ସମୟରେ ଇଭେଣ୍ଟ ହବ, ଇଭେଣ୍ଟରେ ଯେଉଁ ସ୍ପେକ୍ଟେଟର୍ସ ଆସିବେ, ଯେହେତୁ ଅଧିକ ସଂଖ୍ୟାରେ ସ୍ପେକ୍ଟେଟର୍ସ ରହିବେ, ତ ଯେକୌଣସି ଡାଇରେକ୍ସନରେ ସ୍ପେକ୍ଟେଟର୍ସ ମୁଭ୍ କରୁଛନ୍ତି ସବୁ ଆମେ ଆଣ୍ଟିସିପେଟ୍ କରିକି ସେମାନଙ୍କର ଭେହିକଲ୍ ମୁଭମେଣ୍ଟ କେଉଁଭଳି କେଉଁ ପ୍ରକାର ହବ, ଆଉ କେଉଁ କେଉଁ ଜାଗାରେ କଞ୍ଜେସନ୍ ହେଇପାରେ, ଯେତେ ବି କଞ୍ଜେସନ୍ ପଏଣ୍ଟସ୍ ଅଛନ୍ତି ସେସବୁ କଞ୍ଜେସନ୍ ପଏଣ୍ଟକୁ କ୍ଲିୟର ରଖିବାର ଅଛି। ଇଲିଗାଲ୍ ପାର୍କିଂ ଯେଉଁ ହେଉଛି, ଯେଉଁ କି ଟ୍ରାଫିକ୍ ଅବଷ୍ଟ୍ରକ୍ସନ୍ କରୁଛି, ଯେତେ ବି ପବ୍ଲିକ୍ ଟ୍ରାନ୍ସପୋର୍ଟ ଅଛି ଯାହା ପାଇଁ କେବେ କେବେ କଞ୍ଜେସନ୍ ହେଉଛି, ଯେମିତିକି ଅଟୋ ରିକ୍ସା, ଇଏ ସବୁ ଉପରେ କେମିତି କଣ୍ଟ୍ରୋଲ କରାଯିବ, ସେ ତାକୁ କେମିତି ଡିସିପ୍ଲିନ୍ କରାଯିବ, ଏହା ସହିତ ପାର୍କିଂ ଭେହିକଲ୍ସର କେମିତି କରାଯିବ, ଭେହିକଲ୍ ପାର୍କିଂ ଯେଉଁ ସ୍ପେକ୍ଟେଟର୍ସ ଆସୁଛନ୍ତି ସେମାନଙ୍କର ଡଟ୍ ଫେଷ୍ଟ ହେଉ ୟା ହକି ୱାର୍ଲଡ଼ କପ୍ ୟା ଅନ୍ୟ ଯେଉଁ ଯେଉଁ ଇଭେଣ୍ଟସ୍ ହେଉଛନ୍ତି ସେସବୁ ଜାଗାରେ ପାର୍କିଂ ବ୍ୟବସ୍ଥା କେଉଁ ପ୍ରକାର କରାଯିବ, ଆଉ ଏନ୍ଫୋର୍ସମେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି ଟ୍ରାଫିକ୍ର, ଇଏ ସବୁ ଯେଉଁ ଚ୍ୟାଲେଞ୍ଜେସ୍ ଅଛନ୍ତି ସେସବୁ ଚ୍ୟାଲେଞ୍ଜେସ୍କୁ ଧ୍ୟାନରେ ରଖିକି ଆମର ଡିଟେଲ୍ଡ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆମେ କରିଛୁ। ଆମର ଟ୍ରାଫିକ୍ର ଯେଉଁ ପ୍ଲାନିଂ ଅଛି ସେଇଟା ଅଲରେଡ଼ି ମୋର ଦେନ୍ ୱାନ୍ ମନ୍ଥ ହେଇଥିବ ଆରମ୍ଭ ହେଇଛି। ଲାଷ୍ଟ ୱାନ୍ ମନ୍ଥରୁ ଆମର ନୋ ପାର୍କିଂ ଡ୍ରାଇଭ୍ ଚାଲିଛି, ଚାରିଟା ଟିମ୍ ଲାଗିଛନ୍ତି ଯେଉଁ କି ନୋ ପାର୍କିଂ ଡ୍ରାଇଭ୍ରେ ଟୋଇଂ କରୁଛନ୍ତି, ଅର୍ ଟୋଟାଲ୍ ମୁଁ କହିପାରିବି 498 ଭେହିକଲ୍ସ ଇଏ ଡ୍ରାଇଭ୍ରେ ଆମେ ସବୁ ଜାଗା ଯେଉଁ ନୋ ପାର୍କିଂ ଏରିଆ ଅଛି ସେଠୁ ଟୋ କରିଛୁ। ତା ଛଡ଼ା ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଧ୍ୟାନ ଦିଆଯାଉଛି ରାତି ସମୟରେ, ଯେଉଁଟାକି ଆକ୍ସିଡେଣ୍ଟର ମେନ୍ ଗୋଟେ କାରଣ ଅଛି, ତା ଉପରେ ଆମେ ଅଲରେଡ଼ି ଡିସିପ୍ଲିନ୍ ବନାଇବା ଆରମ୍ଭ କରିଦେଇଛୁ। ସ୍ପିଡ୍ ଏନ୍ଫୋର୍ସମେଣ୍ଟ ଅର୍ ଅନ୍ୟ ଟ୍ରାଫିକ୍ ରିଲେଟେଡ଼୍ ଏନ୍ଫୋର୍ସମେଣ୍ଟ କାମ ସବୁ କରାଯାଉଛି। ହକିର ପାର୍କିଂ ଆରେଞ୍ଜମେଣ୍ଟ ଆମେ ତିଆରି କରିଦେଇଛୁ, ପାର୍କିଂ ହକି ଷ୍ଟାଡିୟମ୍ ପାଖାପାଖି ଆମର ରିଜର୍ଭ ପଡ଼ିଆ ଅଛି, ତାପରେ ଆମର ନ୍ୟୁ ଏଜି ପଡ଼ିଆ ଅଛି, ନିକୋ ପାର୍କ ରୋଡ଼୍ ଅଛି, ଆଉ ବେହେରା ସାହି ଗ୍ରାଉଣ୍ଡ ଅଛି, ସେସବୁ ଜାଗାରେ ଫୋର୍ ହ୍ୱିଲର୍ ଓ ଟୁ ହ୍ୱିଲର୍ ପାର୍କିଂ କରାଯିବ। ତାକୁ ନେଇକି ଗୋଟେ ଆନିମେସନ୍ ଭିଡ଼ିଓ ମଧ୍ୟ କରାଯାଇଛି, ଯେଉଁଟାକି ଆମେ ଗଣମାଧ୍ୟମରେ ସେୟାର କରିବୁ ଲୋକଙ୍କ ସୁବିଧା ପାଇଁ। ସେ ଭିଡ଼ିଓରେ ଆପଣ ଜାଣିପାରିବେ ଆପଣ ଖୋର୍ଦ୍ଧା ସାଇଡ଼୍ ୟା କଟକ ସାଇଡ଼୍ ୟା ଗଭର୍ଣ୍ଣର୍ ହାଉସ୍ ସାଇଡ଼୍ରୁ ଯଦି ଆସୁଛନ୍ତି ଆପଣ କେମିତି ଷ୍ଟାଡିୟମ୍କୁ ପହଞ୍ଚି ପାରିବେ, ଅର୍ ପାର୍କିଂକୁ ଆପଣଙ୍କର ଗାଡ଼ି କେମିତି ଆପଣ ପାର୍କ କରିପାରିବେ, ସବୁ ଜାଗାରେ ଦୂର ଦୂର ଡାଇରେକ୍ସନ୍ରୁ ରୋଡ଼୍ ସାଇନେଜେସ୍ର ବ୍ୟବସ୍ଥା କରାଯାଇଛି। ରୋଡ଼୍ ସାଇନେଜେସ୍ ଏ ପ୍ରକାର ପ୍ଲାନ୍ କରାଯାଇଛି କି ଆପଣ ଯେକୌଣସି ଡାଇରେକ୍ସନ୍ରୁ ଆସୁଛନ୍ତି ଆପଣ କନ୍ଭିନିଏଣ୍ଟଲି ଷ୍ଟାଡିୟମ୍କୁ ପହଞ୍ଚି ପାରିବେ। ଡଟ୍ ଫେଷ୍ଟ ପାଇଁ ମଧ୍ୟ ରୋଡ଼୍ ସାଇନେଜେସ୍ ଅର୍ ୱିଦିନ୍ ଦ ଇଭେଣ୍ଟ ଏରିଆ ଯେତେ ପାର୍କିଂ ପ୍ଲେସେସ୍ ପର୍ଯ୍ୟନ୍ତ ସାଇନେଜେସ୍ର ବ୍ୟବସ୍ଥା କରାଯାଇଛି। ଇଏ ସବୁ ଯେତେ ବି ସ୍ପେକ୍ଟେଟର୍ସ ଅଛନ୍ତି ସେମାନଙ୍କର ସୁବିଧା ପାଇଁ କରାଯାଇଛି। ଟ୍ରାଫିକ୍ ପୋଲିସର ପ୍ରେଜେନ୍ସ ବନାଇକି ରଖିବା ପାଇଁ ଆମେ ଟ୍ରାଫିକ୍ ପୋଷ୍ଟକୁ ଇମ୍ପ୍ରୁଭ୍ କରିଛୁ, ଆପଣମାନେ ଦେଖିପାରିବେ 9ଟି ଜାଗାରେ ଆଇକନିକ୍ ପୋଷ୍ଟ କରାଯାଇଛି, ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଛକ ଅଛନ୍ତି ସବୁ ଟ୍ରାଫିକ୍ ପୋଷ୍ଟକୁ ରିପେୟାର କରାଯାଇଛି ଅର୍ ରିପ୍ଲେସମେଣ୍ଟ କରାଯାଇଛି। 10ଟି ନୂଆ ନ୍ୟୁ ପୋଲିସ ଏଡ୍ ପୋଷ୍ଟ କ୍ରିଏଟ୍ କରାଯାଇଛି, ସୁର କମ୍ପାନୀ, ରବୀନ୍ଦ୍ର ମଣ୍ଡପ, ଜୟଦେବ ବିହାର, ନାଲକୋ ସ୍କୋୟାର, କିଟ୍ ସ୍କୋୟାର, କଳ୍ପନା ସ୍କୋୟାର, ସାଇ ଟେମ୍ପଲ୍ ସ୍କୋୟାର, ଶିଶୁ ଭବନ, ରାମ ମନ୍ଦିର, ଏ 10ଟି ଜାଗାରେ ଲୋକଙ୍କର ସୁବିଧା ପାଇଁ ଏଡ୍ ପୋଷ୍ଟ କରାଯାଇଛି। ଏ ସବୁ ହେଭି ଟ୍ରାଫିକ୍ ଏଠି ରହିବ, ସେ ଦୃଷ୍ଟିରୁ ଆମର ଅଲରେଡ଼ି ପ୍ଲାନିଂ ଆମେ କରିକି ଏଠି ଏଡ୍ ପୋଷ୍ଟ କ୍ରିଏଟ୍ କରିଛୁ। ଲୋକଙ୍କର ଯେକୌଣସି ଜାଗାରେ ସେମାନେ ଆମର ହେଲ୍ପ ନେଇପାରିବେ, ତା ପାଇଁ 16 ମେ ଆଇ ହେଲ୍ପ ୟୁ କିଓସ୍କ ଆମେ କରିଛୁ, ସେ କିଓସ୍କ ଫଙ୍କସନାଲ ଏବେ କରାଯିବ। ସବୁ 16 ହେଲ୍ପ ଇଏ କିଓସ୍କରେ ଇଭେଣ୍ଟ ରିଲେଟେଡ଼୍ ଇନଫର୍ମେସନ୍ ଲୋକଙ୍କୁ ଆମେ ସେୟାର କରିବୁ। CCTV କଣ୍ଟ୍ରୋଲ ରୁମ୍ରେ ଆମର ଟ୍ରାଫିକ୍ର ଷ୍ଟାଫ୍ ବସିଛନ୍ତି, ସେମାନେ ବି ୱାଚ୍ ରଖୁଛନ୍ତି ଟ୍ରାଫିକ୍ ବ୍ୟବସ୍ଥା ଉପରେ। ଟ୍ରାଫିକ୍ ରିଲେଟେଡ଼୍ ଇନଫର୍ମେସନ୍ କେମିତି ଲୋକଙ୍କ ପାଖରେ ଯାଇପାରିବ, କେଉଁ ଜାଗାରେ କଞ୍ଜେସନ୍ ହେଉଛି, କେଉଁ ଜାଗାରେ ଡାଇଭର୍ଜନ୍ ହେଉଛି, ତା ପାଇଁ FM ର ଆମେ ହେଲ୍ପ ନେଉଛୁ।